କ୍ୟାପିଟାଲ ହସ୍ପିଟାଲରେ ଚାଲୁଛି କ'ଣ? ପଦାରେ ପଡ଼ୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଅବହେଳା, ଅବହେଳା ପାଇଁ ଦାୟୀ କିଏ? ଉପାନ୍ତ ଅଞ୍ଚଳଠୁ ବଳିଗଲାଣି ରାଜଧାନୀର ସମସ୍ୟା। ରାଜଧାନୀ ଛାତିରେ ଛିଡ଼ା ହୋଇଥିବା କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। କେବେ ନବଜାତ ଶିଶୁ ଅଦଳବଦଳ, ତ କେବେ ଚିକିତ୍ସାରେ ଅବହେଳା ପାଇଁ ମୃତ୍ୟୁର ସଙ୍ଗୀନ ଅଭିଯୋଗ। ରାଜଧାନୀର ଜଣାଶୁଣା କ୍ୟାପିଟାଲ ହସ୍ପିଟାଲର ଏଭଳି ସ୍ଥିତି ଏବେ ଲୋକଙ୍କ ଭିତରେ ଚିନ୍ତା ବଢ଼ାଇଛି। ଗତ ମଙ୍ଗଳବାର କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି। ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବୋଲି ପରିବାରକୁ ଜଣାଇ କନ୍ୟା ସନ୍ତାନ ଆଣିଦେଇଥିଲେ ହସ୍ପିଟାଲର ନର୍ସ। ପ୍ରାଣକୃଷ୍ଣ ନିଜ ପୁତ୍ର ସନ୍ତାନ ବିଷୟରେ ପଚାରିବା ପରେ ଭୁଲରେ ପୁଅ ଜନ୍ମ ହୋଇଥିବା କହିଦେଇଥିଲେ ବୋଲି କହିଲେ କର୍ତ୍ତୃପକ୍ଷ। ଏହି ଘଟଣାର ତଦନ୍ତ କରାଯିବା ସହ ପ୍ରାଣକୃଷ୍ଣଙ୍କ ଝିଅ ହୋଇଥିବା ତଦନ୍ତରୁ ଜଣାପଡ଼ିଛି ଏବଂ ଅବହେଳା ପାଇଁ ଜଣଙ୍କୁ ନିଲମ୍ବନ ବି କରାଯାଇଛି। ଡକ୍ଟର ଆସିଲେ କହିଲେ ଭୁଲ ହେଇଯାଇଛି, ଆପଣଙ୍କର ଝିଅ ହେଇଛି, ରିସିଭ୍ କରନ୍ତୁ। ମୁଁ କହିଲି ଏଇଟା କେମିତି ହବ, ତାଙ୍କୁ ଦେଢ଼ ଘଣ୍ଟା ହେଲାଣି ପୁଅ ଡିକ୍ଲାର ଦେଇଛନ୍ତି, ମୁଁ ଏକ ନମ୍ବର ଥିଲି, ମୋର ଡେଲିଭରି ନାହିଁ, ସେକେଣ୍ଡ ମୋତେ କହୁଛନ୍ତି, ତାପରେ ତାଙ୍କୁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରେଇ ନାହାନ୍ତି କି ତାଙ୍କୁ ସାଇନ୍ କରେଇ ନାହାନ୍ତି ପେପରରେ। ଏଇଟା ତାହେଲେ କ'ଣ ଚାଲିଛି ଏଠି? ସେଇ ସମୟରେ ତାଙ୍କ ରିଲେଟିଭ୍ ଜଣେ ନର୍ସ ଅଛନ୍ତି, ସେ ଆସିକି କହୁଛନ୍ତି ମୁଁ ତାଙ୍କ ରିଲେଟିଭ୍ ଭଉଣୀ ହେବି। ମୁଁ ଦେଖିଲି ସେମାନଙ୍କ ଦେଖିବା ଜରୁରୀ କି? ମୁଁ କହିଲି ସେଇଟା କେମିତି ହବ, ତାଙ୍କ ବାପା ଯିଏ ଜନ୍ମ କରୁଛି ସେ ତ ଦେଖିବ ନା। ସେ କହିଲେ କି ନା ସେଇଟା ତାଙ୍କର, ମୁଁ ସେଇଠି କହିଲି ଡିଏନ୍ ଟେଷ୍ଟ କରିବା ପାଇଁ, ସେ କହିଲେ ଆମେ ହେଇପାରିବନି, ମୁଁ ମିଡ଼ିଆର ସହାୟତା ନେଲି। କୁ ଯେତେବେଳେ ଆମ ଫିମେଲ୍ ଆଟେଣ୍ଡାଣ୍ଟ ଦେବା ପାଇଁ ଗଲେ, ସେ ଦେଲା ବେଳକୁ ସେ ଫିମେଲ୍ ଆଟେଣ୍ଡାଣ୍ଟ କ'ଣ କହିଛନ୍ତି ଆଉ ତାଙ୍କ ବାପା ପିଲାର ବାପା କ'ଣ ଶୁଣିଛନ୍ତି ସେଇଟାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି, ଯାହାଫଳରେ କଥା ଏପର୍ଯ୍ୟନ୍ତ ଯାଇଛି। ତାକୁ ଆମେ ଇନକ୍ୱାରି କଲୁ, ଇନକ୍ୱାରି କଲା ଫଳରେ ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚିଲୁ ଯେ ତାଙ୍କର ଝିଅ ହେଇଛି। ତାଙ୍କୁ କୁହାଗଲେ ତୁମର ଝିଅ ହେଇଛି, ତୁମେ ତାଙ୍କୁ ନିଅ। ଏଥିରେ ସମସ୍ତଙ୍କର ସାକ୍ଷ୍ୟ ପ୍ରମାଣ ଖାତାପତ୍ର ସବୁ ଦେଖିକି କୁହାଗଲା। ସେ ଯେହେତୁ ରାଜି ହେଲେନି, ତେଣୁ ତାଙ୍କର କହୁଛନ୍ତି ମୋର ଡିଏନ୍ଏ ଟେଷ୍ଟ କର, ଏହା କର, ସେୟା କର। ଆମେ ତେଣୁ ଲେଖିକିନା ସବୁ ପ୍ରମାଣପତ୍ର ସହ ଯେତେ ପ୍ରକାର ଡକ୍ୟୁମେଣ୍ଟ ଅଛି ତାକୁ ନେଇ ଆମେ ଥାନାରେ ଦେଇଛୁ। ସେପଟେ ଗତ ଗୁରୁବାର ରାତିରେ ବି କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ହସ୍ପିଟାଲ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ମହିଳା ଜଣକ ଖୋର୍ଦ୍ଧା ବେଗୁନିଆର ଚନ୍ଦ୍ରକଳା ମାନସିଂ। ଗୁରୁବାର ଅପରାହ୍ନରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସନ୍ଧ୍ୟାବେଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ସେ ପ୍ରାଣ ହରାଇଥିଲେ। ସେପଟେ ପରିବାର ଲୋକଙ୍କ ଅଭିଯୋଗ, ଚିକିତ୍ସାରେ ଅବହେଳା ପାଇଁ ମହିଳାଙ୍କର ଜୀବନ ଗଲା ଏବଂ ଟ୍ରେନି ନର୍ସ ଠିକ୍ ଭାବେ କାମ ଜାଣି ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ହସ୍ପିଟାଲ ପୁରା ଭୁଲ, ଯଦି ସେ ଜାଣିଛନ୍ତି କାହିଁକି ନା ଗୋଟେ ଡକ୍ଟର ଏଠି ସାଇଡ୍ରେ ଠିଆ ହେଇକି କହିଲେ, ଆଉ ଏଇଟା ଲଗେଇଲେ ଏମିତି ହୁଏ, ରିଆକ୍ସନ ହୁଏ, ଜଣ ଜଣଙ୍କର ଧୀରେ ଯୋଉ ଆଲର୍ଜି ଟାଇପ୍ର ହୁଏ, ଆଉ ଜଣ ଜଣଙ୍କର ପୁରା ଏମିତି ହୁଏ। କାଲି ତିନି ଚାରି ଜଣ ପେସେଣ୍ଟ ଏମିତି ଯାଇଛନ୍ତି, ଯଦି ସେ ଯେମିତି ଜାଣିଛନ୍ତି ତାହେଲେ ତା ପୂର୍ବରୁ ଟ୍ରିଟମେଣ୍ଟ ରେଡି କରିକି ରଖିବା କଥା, ଏଠି ଠିଆ ହେବା କଥା ଯେ ପ୍ଲାଜମା ଦେଲା ମାନେ ଗୋଟେ ରିଆକ୍ସନ ହବ, ଆମେ ତା ପେସେଣ୍ଟକୁ କ'ଣ ଟ୍ରିଟମେଣ୍ଟ କରିବା? ସେ କିଛି କଲେନି, ମୁଁ ଯାଇକି ଡାକିବା ଭିତରେ ମୋ ଭଉଣୀ ଦେଖଲେ ନା, ଡାକିଲେ ଆସିଲେନି ରୋଗୀ ମାଗୁ କାଇଁ ଟ୍ରିଟମେଣ୍ଟ, ମୋ ଭଉଣୀଟାକୁ ମାରିଦେଲେ ଜାଣିଛନ୍ତି ମାରିଦେଲେ ପ୍ଲାଜମା, ଆଜ୍ଞା ପ୍ଲାଜମା ଦେଲା ମାନେ ଆଗେ ଟେଷ୍ଟ କରାଯିବ, ଷ୍ଟାଫ ନର୍ସ ମାନେ ଆସୁଛନ୍ତି ଟ୍ରେନିଂରେ ଯୋଉ ଅଛନ୍ତି ସେମାନେ ଜାଣିନାହାନ୍ତି ମୋତେ କାହିଁ ଆସିକି, ବ୍ଲଡ ମାନେ ଦେଇପାରୁନାହାନ୍ତି ଇଞ୍ଜେକ୍ସନ ଠିକ୍ରେ ଆସି ବ୍ଲଡ ପଡିଛି ତଳେ। ଆଉ କେତେ ସମସ୍ୟାର ସମ୍ମୁଖୀନ ହେବେ ରୋଗୀ? ରାଜଧାନୀର ଜଣାଶୁଣା କ୍ୟାପିଟାଲ ହସ୍ପିଟାଲରେ କେବେ ବଦଳିବ ଅନିୟମିତତାର ଚିତ୍ର, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଉମେଶଙ୍କ ସହ ବିଶ୍ୱନାଥ ବିଶୋଇ, ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।